ମାଟିରେ ମିଶିଲା ବରେଲିର ଦବଙ୍ଗ ବିଧାୟକ ପେଟ୍ରୋଲ ପମ୍ପ। ସପା ବିଧାୟକ ସହେଜିଲ ଇସ୍ଲାମଙ୍କ ବେଆଇନ ପେଟ୍ରୋଲ ପମ୍ପ ଉପରେ ବୁଲଡୋଜର ଚଳାଇଲେ ଯୋଗୀ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଗୁଳି କରିବାକୁ ଇସ୍ଲାମ ଖୋଲାଖୋଲି ଧମକ ଦେଇଥିଲେ, ସରକାରୀ ଜମିକୁ ଜବରଦଖଲ କରିଥିଲେ, ନକ୍ସା ମଧ୍ୟ ପାସ୍ କରାଇ ନଥିଲେ ସହେଜିଲ। ପେଟ୍ରୋଲ ପମ୍ପର ମେସିନ ଗୁଡ଼ିକୁ ମଧ୍ୟ ସିଲ୍ କଲା ପ୍ରଶାସନ। ବୁଲଡୋଜର ଚାଲୁଥିବା ଏହି ଭିଡିଓଟି ଉତ୍ତରପ୍ରଦେଶର ବରେଲି ଅଞ୍ଚଳର। ପ୍ରଶାସନ ପକ୍ଷରୁ ବରେଲିର ସମାଜବାଦୀ ପାର୍ଟି ବିଧାୟକ ସହେଜିଲ ଇସ୍ଲାମଙ୍କ ପେଟ୍ରୋଲ ପମ୍ପକୁ ବୁଲଡୋଜର ଲଗାଇ ଧ୍ୱସ୍ତ କରାଯାଉଛି। ବିଧାୟକ ଏହି ପେଟ୍ରୋଲ ପମ୍ପରେ ଅନେକ ବେଆଇନ କାମ ହୋଇଥିବାର ଅଭିଯୋଗ ଥିଲା। ପ୍ରଥମତଃ ପେଟ୍ରୋଲ ପମ୍ପଟି ସରକାରୀ ଜମି ଜବରଦଖଲ କରାଯାଇ ନିର୍ମାଣ କରାଯାଇଥିଲା, ଏହା ବ୍ୟତୀତ ସେ ନକ୍ସା ମଧ୍ୟ ପାସ୍ କରାଇ ନଥିଲେ, ଫଳରେ ପେଟ୍ରୋଲ ପମ୍ପ ଉପରେ ବୁଲଡୋଜର ଚଳାଇଛି ପ୍ରଶାସନ। ଉତ୍ତର ପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପ୍ରତ୍ୟାବର୍ତ୍ତନ ପରେ ବିଭିନ୍ନ ପ୍ରକାର ବେଆଇନ କାମ କରିଥିବା ବଡ଼ ବଡ଼ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜୋରସୋରରେ ଜାରି ରହିଛି। ବରେଲି ବିକାଶ ପ୍ରାଧିକରଣ ପକ୍ଷରୁ କୁହାଯାଇଛି, ବିଧାୟକ ଏହି ପେଟ୍ରୋଲ ପମ୍ପଟି ସିବିଗଞ୍ଜ ଥାନା ଅଞ୍ଚଳରେ ରାମପୁର ରୋଡ୍‌ରେ ଥିଲା। ଏ ସମ୍ପର୍କରେ ସହେଜିଲ ଇସ୍ଲାମଙ୍କୁ ବାରମ୍ବାର ନୋଟିସ୍ ଦିଆଯାଉଥିଲା, ହେଲେ ସେ କୌଣସି ବି ନୋଟିସ୍କୁ ଭୃକ୍ଷେପ କରୁନଥିଲେ। ନୋଟିସ୍ରେ ତାଙ୍କୁ କମ୍ପାଉଣ୍ଡିଂ କରାଯିବାକୁ ବାରମ୍ବାର କୁହାଯାଇଥିଲା, ତାଙ୍କ ତରଫରୁ କୌଣସି ଉତ୍ତର ମିଳିନଥିଲା। ଶେଷରେ ଏହି ବେଆଇନ କାମ ପାଇଁ ବୁଲଡୋଜର ଚଳାଇବାକୁ ପଡ଼ିଛି। ବୁଲଡୋଜରରେ ନଷ୍ଟ କରିବା ପରେ ମେସିନ ଗୁଡ଼ିକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ବରେଲି ବିକାଶ ପ୍ରାଧିକରଣ ଅଧିକାରୀ ରାଜୀବ ଦୀକ୍ଷିତ କହିଛନ୍ତି, ତାଙ୍କୁ ଗତ 2 ବର୍ଷ ତଳୁ ନୋଟିସ୍ ପଠାଯାଇଥିଲା, ଏହାପରେ 2021ରେ ତାଙ୍କ ପେଟ୍ରୋଲ ପମ୍ପକୁ ଧ୍ୱସ୍ତ କରିବାକୁ ଆଦେଶ ଦିଆଯାଇଥିଲା, ଏହା ସତ୍ତ୍ୱେ ସେ ନକ୍ସାର ସ୍ୱୀକୃତି ନେଇନଥିଲେ। ସମାଜବାଦୀ ପାର୍ଟି ବିଧାୟକ ସହେଜିଲ ଇସ୍ଲାମ ପୂର୍ବରୁ ମଧ୍ୟ ବିବାଦରେ ରହି ଆସିଛନ୍ତି। ସେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଗୁଳି ଚଳାଇବାର ଧମକ ଦେଇଥିଲେ। ଗତ କିଛି ଦିନ ତଳେ ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟି କାର୍ଯ୍ୟାଳୟରେ ସେ କହିଥିଲେ ଯେ ଏଥର ଗୁଳି ଚାଲିବ। ତାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ହିନ୍ଦୁ ଯୁବ ବାହିନୀ ପକ୍ଷରୁ ଇସ୍ଲାମଙ୍କ ବିରୁଦ୍ଧରେ ଥାନାରେ ଏଫ୍ଆଇଆର୍ କରାଯାଇଥିଲା। ସେ ଏହି ଭାଷଣରେ କହିଥିଲେ, ବିରୋଧୀ ଭାବେ ଆମର ସଂଖ୍ୟା କିଛି କମ୍ ନୁହେଁ, ଆମ ନିକଟରେ ଅଖିଳେଶ ଯାଦବଙ୍କ ଭଳି ନେତା ଅଛନ୍ତି, ଯଦି ଯୋଗୀ ଆଦିତ୍ୟନାଥଙ୍କ ମୁହଁରୁ ଗୋଟିଏ ଶବ୍ଦ ବାହାରିବ ତେବେ ଆମ ବନ୍ଧୁକରୁ ଆଉ ଧୂଆଁ ନୁହେଁ, ଗୁଳି ହିଁ ବାହାରିବ। ବ୍ୟୁରୋ ଇନ୍ପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।